ଆଜ୍ଞା ନମସ୍କାର। ମେଷ ରାଶି କଥା ଆଲୋଚନା କରିବା। ଶୁକ୍ରବାର ମେଷ ରାଶିର ଏବେ ଚତୁର୍ଥ ବୃହସ୍ପତି ଶୁଭ ନୁହେଁ, ପଞ୍ଚମ କେତୁ ବି ଶୁଭ ନୁହେଁ, ଦ୍ୱାଦଶ ଶନି ବି ଶୁଭ ନୁହେଁ, ଆଉ ଏକାଦଶ ରାହୁ କେବଳ ସହାୟ ହେଉଛି। ଆଜି ପୁଣି ଅଷ୍ଟମ ଚନ୍ଦ୍ର। ଏହି ଦୃଷ୍ଟିକୋଣରୁ ବିଧାତା ଆଜି ସମ୍ପୂର୍ଣ୍ଣ ଅପ୍ରସନ୍ନ। ବିଧାତା ଆଜି ପ୍ରସନ୍ନ ନାହାନ୍ତି, ଭଲ ଫଳ କେମିତି ମିଳିବ? ସୁତରାଂ ଏଥିପାଇଁ ଆଜି ଏକ ଦୁଃଖପ୍ରଦ ଦିନ। ପୁରାତନ ରୋଗୀଙ୍କ ଦୁରବସ୍ଥା କିଏ ବୁଝିବ? ଆପଣ ଆଜି ପୂର୍ଣ୍ଣ ଅସୁସ୍ଥ ହେବେ। ଯଦି ପୂର୍ବ ପୁଣ୍ୟ ଥାଏ ତେବେ ପୀଡ଼ା କମ୍ ହୋଇପାରେ। ଅର୍ଥ ସଙ୍କଟ ଦେଖାଦେବ। ସବୁ ସଦିଚ୍ଛାର ଦ୍ୱାର ବନ୍ଦ। ସୁନ୍ଦରାକାଣ୍ଡ ପଢ଼ନ୍ତୁ, ମଙ୍ଗଳ ହେବ। ବୃଷ ରାଶି, ବୃଷ ପାଇଁ ତୃତୀୟ ବୃହସ୍ପତି, ଚତୁର୍ଥ କେତୁ, ଆଉ ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ବୋଲେ ଦଶମ ରାହୁ, ଏକାଦଶ ଶନି। ଏ ରାହୁ ଆଉ ଶନି ଇଏ ଦୁହେଁ ସହାୟ ହେବେ। ବୃଷର ଟିକେ ଭଲ। ଆଉ ଆଜି ଗୋଟିଏ ଭଲ ଦିନ ବୃଷ ପାଇଁ, ହେଲେ କେଉଁ ଅଙ୍ଗ ଟିକେ କଷ୍ଟ ଭୋଗିବ। ଦେଖିବା କ'ଣ ଅଛି ବିଷୟବସ୍ତୁ। ଆଜି ଧନାଗମର ରାସ୍ତା ପ୍ରଶସ୍ତ। ବୃଷ ରାଶିଙ୍କ ପାଇଁ ଆଜି ଟଙ୍କା ଉଡ଼ୁଛି କହିଲେ ଚଳେ। ଏମାନଙ୍କ ମଧ୍ୟରୁ ଯିଏ କର୍ମଚଞ୍ଚଳ ରହିବ ତା ପେଟ ପାଟଣା ବନ୍ଦ ହେବନି, ଆଉ ଅପସା ରହିବନି। ସେ ଧନ ଭର୍ତ୍ତି ସମୟକୁ ସ୍ୱାଗତ କରିବ। କଥାଟେ ନାହିଁ, ଉଦ୍ୟୋଗୀ ନହ ପୁରୁଷ ସିଂହ ଉପେଇତି ଲକ୍ଷ୍ମୀ। ଦେହ ପା ସୁସ୍ଥ ରହିବ, ଅନ୍ୟମାନଙ୍କର ମଧୁର ସମ୍ପର୍କ ରହିବ। ମାତ୍ର ଯଦି ଧର୍ମ ବଳ ନଥିବ ତେବେ କୌଣସି ଅଙ୍ଗରେ ଅତିଶୟ ପୀଡ଼ା ହେବ। ମିଥୁନ ରାଶି କଥା ଆଲୋଚନା କରିବା। ମିଥୁନ ପାଇଁ କ'ଣ ନା, ମିଥୁନ ପାଇଁ ମିଥୁନଙ୍କର ଦ୍ୱିତୀୟ ବୃହସ୍ପତି ଭଲ, ତୃତୀୟ କେତୁ ଭଲ, ମାନେ ମିଥୁନ ପାଇଁ ଭଲ ଅଛି। ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ। ନବମ ରାହୁ ସେ ମନ୍ଦ ନୁହଁ କି ଭଲ ନୁହଁ। ଦଶମ ଶନି ମଧ୍ୟ ଭଲ, ସେ ଭଲ ଫଳ ଦେବେ। ତେଣୁ ମିଥୁନ ପାଇଁ ମୋଟାମୋଟି ହେଲେ ଭଲ ଅଛି। ହେଲେ ଆଜି ଦିନଟା କେମିତି ଅଛି ମିଥୁନ ପାଇଁ? ମିଥୁନ ପାଇଁ ଆଜି ବଢ଼ିଆ ବଢ଼ିଆ ବଢ଼ିଆ। ଆଜି ଭିକାରର ଥାଳ ପୁରିଯିବ। ମାନେ ଏମାନଙ୍କର ମନ ଲାଖି ଧନାଗମ ହେବ। କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ। ପୁଣି ଶୁଣାଯାଏ ହାତ ଅଳସେ ନିଶବଙ୍କା। ମାନେ ଅଳସୁଆ ବା କର୍ମକୁଣ୍ଠକୁ ସବୁ ଅଘଟ। ମାତ୍ର ଯିଏ କର୍ମଠ ବା କର୍ମରଙ୍କ ତା ଭଣ୍ଡାର ଆଜି ପରିପୂର୍ଣ୍ଣ ରହିବ। ଖାଲି ଧନ ନୁହେଁ, ବରଂ ଅନ୍ୟାନ୍ୟ ସାମାଜିକ, ପାରିବାରିକ, ବୌଦ୍ଧିକ, ବୈଷୟିକ, ପାରମାର୍ଥିକ ଓ ଅନ୍ୟ କିଛି ଲାଭ ହେବ। ମିଥୁନ ପାଇଁ ବଢ଼ିଆ। କର୍କଟ ପାଇଁ କୌଣସି ଗ୍ରହ ଶୁଭ ନାହାନ୍ତି। କର୍କଟ ରାଶି ଲୋକମାନେ ବଡ଼ ଦହଗଞ୍ଜ ହେଉଛନ୍ତି। ବିଭିନ୍ନ ଆଡ଼ୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରଶ୍ନ ଆସୁଛି। ହେଲେ ବର୍ତ୍ତମାନ ସବୁ ଗ୍ରହ, ଜନ୍ମ ବୃହସ୍ପତି, ଦ୍ୱିତୀୟ କେତୁ, ନବମ ଶନି, ଅଷ୍ଟମ ରାହୁ, ଅନ୍ୟାନ୍ୟ ସବୁ ଗ୍ରହ ଅଶୁଭ। ଯାହାର ପୁଣ୍ୟ ବଳ ଅଛି ଚଳିଯାଉଛି। ହେଲେ ଆଜି କର୍କଟର ଖବର କ'ଣ ବୁଝିବା। ଆଜି ଦୁଃଖପୂର୍ଣ୍ଣ ରାତି ପାଇଗଲା ଜାଣନ୍ତୁ। ଆଜି ଶୁଭ ଜନ ସକାଳ ଉଦୟ ହେଲା। ଶୁଭ ପସରା ନେଇ ଭାଗ୍ୟର ବି ଆସୁଛନ୍ତି। ଚରିତ୍ର ଭେଦରେ ମନାନୁସାରେ ଆଜି ତଥା କର୍ମାନୁସାରେ ବ୍ୟକ୍ତି ବିଶେଷଙ୍କୁ ସ୍ୱତନ୍ତ୍ର ସୁଖ ମିଳିବ। କୁହାଯାଏ ଶାନ୍ତି ପାଇଁ ଧର୍ମ ଓ ସୁଖ ପାଇଁ ଧନ ଲୋଡ଼ା। ଧନ ପାଇଁ କର୍ମ ଦରକାର। ଏଣୁ କର୍ମ ଯଦି ସମୁଚିତ ଓ ସମୟୋଚିତ ତେବେ କର୍ମ ହିଁ ସୁଖ ପ୍ରଦାନ କରିବ। ଆଜି କର୍କଟ ରାଶିର ଲୋକମାନେ, ମାନେ ଶୁକ୍ରବାର କର୍କଟ ଲୋକମାନେ ବିଭିନ୍ନ ସୁଖ ପାଇବେ। ସିଂହ କଥା ସେମିତି। ସିଂହ ପାଇଁ ବୃହସ୍ପତି ଭଲ ନୁହନ୍ତି, କେତୁ ଭଲ ନୁହନ୍ତି, ରାହୁ ଭଲ ନୁହନ୍ତି, କି ଶନି ଭଲ ନୁହନ୍ତି। এই ଦୃଷ୍ଟିକୋଣରୁ ସିଂହରେ ଭଲ ନାହିଁ। ଦେଖିବା ଆଜି କ'ଣ ଅଛି। ଆଜି ସିଂହ ରାଶି ମହିଳାଙ୍କର ଘାତଚନ୍ଦ୍ର। ନା ନା ନା, କୁଆଡ଼େ ଯାଆନ୍ତୁ ନାହିଁ। ଆଜି ସୁରକ୍ଷିତ ସ୍ଥାନରେ ରହି କର୍ମ କରନ୍ତୁ, କାରଣ ଆଜି ଯାତ୍ରା ଜନିତ ଦୁଃଖ ଅଛି।
ସ୍ୱାସ୍ଥ୍ୟଗତ ଦୁଃଖ ଅଛି, ଅଭାବ ହେତୁ ଦୁଃଖ ବି ମିଳିବ, ଆୟ ଅମଳ ଦ୍ୱାରା ବନ୍ଦ, ନଗଣ୍ୟ ଆୟ ହେବ, ହୀନ ଚାରିତ୍ରିକ ତ୍ରୁଟି ପାଇଁ ଅପଦସ୍ଥ ହେବେ, ଯେତେ ମିଶିବେ ସେତେ ଦୁଃଖ ପାଇବେ, ଯେତେ ଲୋକ ହସା ହେବେ। ତେଣୁ ଆପଣ ଚୁପଚାପ ନିଜ ଘରେ ରହି ନିଜ ସ୍ଥାନରେ ରହି ଈଶ୍ୱର ଚିନ୍ତା କରନ୍ତୁ ବା କର୍ମ କରନ୍ତୁ। ସିଂହ ରାଶି ଭଲ ଦିନ ନୁହଁ। ସେମିତି କନ୍ୟା ରାଶି କଥା, କନ୍ୟା ରାଶିଙ୍କର ବନ୍ଧୁ ଶୁକ୍ରଙ୍କ ସହିତ ବୁଧଙ୍କର ସମ୍ପର୍କ ମଧୁମୟ, ଏଣୁ ଭାତୃ ସମ୍ବନ୍ଧୀୟ ସୁଖପ୍ରଦ ସମୟ ଆସିଯାଇଛି। ଆୟ ଅମଳ ପାଇଁ ସ୍ୱତନ୍ତ୍ର ଦିନ। ଏହା ଜାଣି ଯଦି ଆୟକାରୀ କର୍ମ ନ କରିବ, କର୍ମ ଯୋଜନାକୁ ସଫଳ କରିବା ପାଇଁ ଚଳଚଞ୍ଚଳ ନ ହେବ, ତେବେ ଧନାଗମ ହେବନି। ମନେ ରଖିବ ଯେ ଠିଆ ହୋଇ ବୁଣିଥିଲେ ବସିକରି ଖାଇ, ସ୍ୱାସ୍ଥ୍ୟ ସମସ୍ୟା ନାହିଁ, ଅନ୍ୟାନ୍ୟ ସବୁ ଭଲ। ମାନେ କନ୍ୟା ରାଶି ପାଇଁ ଭଲ ଦିନ ଶୁକ୍ରବାର। ତୁଳା ରାଶି, ଆଜି ଏକ ଏପରି ଦିନ ଯାହାକୁ କହନ୍ତି ହେବ ହେବନି, ମାନେ ହବା ଜିନିଷ ହବନି, ହେବ ହେବନି। ଆଚ୍ଛା, କାର ହେବ? ଯିଏ ଜିଦ୍ଦି କରିବ କର୍ମଠ ହେବ, ତାହାର ଧନ ଲବ୍ଧ ହେବ। ଯିଏ ପରମୁଖାପେକ୍ଷୀ ହେବ, ଅଳସ ନାଗର, ତାହାର ଧନାଗମ ହେବନି। ସବୁ ବାଧା ବିଘ୍ନକୁ ଠେଲି ପେଲି ଅଗ୍ରସର ହେଉଥିବା ବ୍ୟକ୍ତି ଆଜି ବିପୁଳ ଆୟ କରିବ। ଧନ ଆଜି ଅବୁଝା, ମନ ଆଜି ଅବୁଝା ହେବ। ଧନ ପଛରେ ଗୋଡ଼େଇବ, ହେଲେ ହାରିଯିବେ ନାହିଁ, ମନକୁ ବୁଝାନ୍ତୁ। ଶିଶୁ ପରି ଆଜି ଅବୋଧ ମନ ହେବ, ତେଣୁ କର୍ମରେ ବାଧା ଆସିବ। ଦେହ ପା ଖବର ଭଲ ହଉ, ଦେଖିବା କ'ଣ ହେଉଛି। ତେଣୁ ଏଇ 24ରେ ଶୁକ୍ରବାର କଥା ଆଲୋଚନା କରୁଛେ। ଆଜି ଘାତ ବାର, କାର? ବିଛା ରାଶିଙ୍କର ଆଜି ଘାତ ବାର। ଆଗ ଆରିସରେ ଦେଖନ୍ତୁ, କାଲିର ମୁହଁର ତେଜ ଓ ଆଜିର ତେଜରେ ପାର୍ଥକ୍ୟ ଅଛି। ଆଜି ମୁହଁ ତେଜିଆନ ଦିଶିବ, ଦେହକୁ ସମର୍ଥ ଆସିବ, ନିଜକୁ ଶକ୍ତିମାନ ଲାଗିବ। ଆଜି ଏକ ଶୁଭ ଦିନ। ସମସ୍ତ ପ୍ରକାର ମନ ବାସନା ଆଜି ପୂରଣ ହେବ। ସବୁ ଅସାଧ୍ୟ କର୍ମ କରିବା ପାଇଁ ମନ ଚାହିଁବ। ଦେହ ମଧ୍ୟ ଆଜି ଖଟିବ। ଯୋଜନାନୁସାରେ କର୍ମ କଲେ ଲାଭବାନ ହେବେ। ସୁଖ ଶାନ୍ତି ଆନନ୍ଦ ଆପେ ଆପେ ଆସି ପାଖରେ ପହଞ୍ଚିଯିବ। ଦେହ ପା ଠିକ୍ଠାକ୍ ରହିବ। ଧନାଗମ ପାଇଁ ଯଦି ଉଦ୍ଯୋଗ କରିବେ, ଯଥେଷ୍ଟ ବେଶୀ ଆୟ ହେବ। ଆଜି ଏକ ବଢ଼ିଆ ଦିନ ବିଛା ରାଶିର। ମୋଟାମୋଟି ଗ୍ରହମାନେ ଏବେ ଯେଉଁଠି ଅଛନ୍ତି ବାର ରାଶି ପାଇଁ ପ୍ରାୟ ବିପଦ। ଦେଖୁନାହାନ୍ତି ଦେଶରେ ଆଉ ବିଶ୍ୱରେ, ଆମ ଗାଁ ଗଣ୍ଡାରେ, ଆମ ପରିବାରରେ କେମିତି ସମସ୍ୟା ପରେ ସମସ୍ୟା ଆସୁଛି। ଏବେ ଦେଖିବା ଧନୁରାଶି। ଶୁକ୍ରବାର ଧନୁରାଶି ଆଜି ଘାତବାର। ଦିନଟି ଆଦୌ ଶୁଭଙ୍କର ନୁହେଁ। କୌଣସି ଇଚ୍ଛା ପୂରଣ ହେବନି। ସବୁ କାମରେ ବାଧା ବନ୍ଧନ ଭୟ ଆସିବ। ସର୍ବଦା ଦ୍ୱନ୍ଦ୍ୱ ଭିତରେ ସମୟ କଟିବ। ଧନାଗମ ହେବନି, ମାତ୍ର ଅଧିକ ଖର୍ଚ୍ଚ ହେବ। ଦେହ ଅସୁସ୍ଥ ହେତୁ କର୍ମକ୍ଷମ ହୋଇପାରିବ ନାହିଁ। ପାରିବାରିକ ଝଡ଼ ଉଠିପାରେ। ସାଇ ଭାଇ ବନ୍ଧୁ କୁଟୁମ୍ବ ସହଯୋଗ କରିବେନି। ଦେବଦର୍ଶନ ଯୋଗ ଟିକେ ଅଛି ସନ୍ଧ୍ୟାରେ। ହଁ, ଏଇ ଶୁକ୍ରବାର ଶୁଣିବା ମକର ରାଶି କଥା। ଶୁକ୍ରବାର ଦିନ ମକର ରାଶି ମହିଳାଙ୍କର ଘାତଚନ୍ଦ୍ର, ହେଲେ ଦିନଟି ବଡ଼ ଶୁଭ। ଆଜି ଆଳୁ ଖୋଳୁ ଖୋଳୁ ମହାଦେବ ମିଳିଯାଇପାରିବେ। ମାନେ ପରିଶ୍ରମରୁ ଆଜି ଅଧିକ ଆୟ ହେବ, ଲାଭ ହେବ। ଏହା ଜାଣି ଗୁଣୀ ଜ୍ଞାନୀ ଉଦ୍ୟମୀ ଉଦ୍ଯୋଗ ନିଶ୍ଚୟ କରିବେ। ସ୍ୱ ଆର୍ଥିକ ମାନଦଣ୍ଡ ସୁଦୃଢ଼ ହେବ। ସମସ୍ତ ପ୍ରକାର କୌଳିକ ମୌଳିକ ଓ ଲୌକିକ ସୁଖ ସୁବିଧା ମିଳିବ। ଦେହ ପା ସୁସ୍ଥ ରହିବ। ଭଲ ଦିନ ମକରର, ଭଲ ଦିନ। ଖାଲି ଟିକେ ମହିଳାମାନଙ୍କର ଘାତଚନ୍ଦ୍ର। ଶୁକ୍ରବାର ଆସନ୍ତାକାଲିଠାରୁ ଆମେ ସବୁ ରାଶି ପାଇଁ କେଉଁ ଗ୍ରହ କେଉଁଠି ଅଛନ୍ତି, କି ଫଳ ଦେବେ, ସେଟା ଆଲୋଚନା କରିବା। ଆଉ ଦେଖିବା କ'ଣ ଚେଞ୍ଜ ହେଉଛି। କୁମ୍ଭ ରାଶି ପୂର୍ବଭାଦ୍ର ନକ୍ଷତ୍ରର ରାତି 4:36ଠାରୁ ଅଶୁଭ। ଯଦି ଆପଣ ସଜ୍ଜନ, ତେବେ ସତ୍ଚିନ୍ତା କରି ସତ୍କାର୍ଯ୍ୟ କରିଚାଲନ୍ତୁ। ନିଜେ କରନ୍ତୁ, ଅନ୍ୟ କାହାକୁ ମଧ୍ୟ କରିବାକୁ ସୁଯୋଗ ଦିଅନ୍ତୁ।
ଆଜି କରୁଥିବା କୌଣସି କର୍ମ ବୃଥା ଯିବନି। ଆଗରୁ ତାହାର ମୂଲ୍ୟାୟନ ସରିଯାଇଛି। କର୍ମ ଫଳ ତୁରନ୍ତ ଆଜି ସୁଖ ଦେବ। ଆଉ ନିରୋଗ ରହିବେ। ସହଯୋଗ ପାଇଁ ଲୋକ ହାତ ବଢ଼େଇବେ। ପାରିବାରିକ ଶାରୀରିକ ସୁଖ ମିଳିବ। ଧନାଗମର ପଥ ଖୋଲା ମେଲା ଅଛି। ଯଦି ଯଥା ସମୟରେ ଯଥାସ୍ଥାନରେ ଯଥୋଚିତ କର୍ମ କରିବେ, ମୁଣ୍ଡ ଖଟାଇ ପାରିବେ, ତେବେ ବିପୁଳ ଅର୍ଥର ଅଧିକାରୀ ହେବେ। 24 ତାରିଖ ଶନିବାର ଶୁକ୍ରବାର, ମୀନ ରାଶି। ଆଜି ମୀନ ରାଶିର ଘାତ ବାର। ସତରେ ତମେ ଯଦି ପରବୁଦ୍ଧିଆ, ପରମୁଖାପେକ୍ଷୀ, ନିର୍ବୁଦ୍ଧିଆ, ତେବେ ଗୁଡ଼ାଏ ଗପିବ, ମାନେ ଆଗ ବୋଲା ହେବ ଓ ଅପମାନ ପାଇ ଦୁଃଖିତ ହେବ। ସବୁ କଥା କହିଦେଲି, ମାନେ ତମେ କେବେ ପରବୁଦ୍ଧିରେ ଚାଲ ନା, ନିଜ ବୁଦ୍ଧିରେ ଚାଲ। ଆଗରୁ ପଳାଏ ଗପ ନା, ଭାବି ଚିନ୍ତି ପଦ କୁହ। ଏକଥା କହିବା ପାଇଁ, ଶୁଣିବା ପାଇଁ ଏହା ମୁଁ କହିଲି। ଆଚ୍ଛା, ଆଉ ଯଦି ବୁଦ୍ଧିମାନ ନିଜ ବୁଦ୍ଧି ବଳରେ ଜୀବନଯାତ୍ରା କରୁଥାନ୍ତି, ତେବେ ତୁମର ସମସ୍ତ କର୍ମଫଳ ଆଜି ମଧୁର ହେବ। ଯେଣୁ ଆଜି ଅପମାନ ଭୟ ଅଛି, ତେଣୁ ମୌନବ୍ରତ ପାଳନ କରନ୍ତୁ। ଅତି ଆବଶ୍ୟକ ନହେଲେ କାହାକୁ କିଛି କହନ୍ତୁନି। କେହି ପଚାରିଲେ ବହୁତ ଭାବନ୍ତୁ, ହଠାତ୍ ଉତ୍ତର ଦିଅନ୍ତୁନି। ହଁ, କ'ଣ ପଚାରିଲୁ କି? ଆଉ ଥରେ କହିଲୁ କ'ଣ ପଚାରିଲୁ? ଏମିତି ଭାବିଚିନ୍ତି ପଦେ କହନ୍ତୁ, ନହେଲେ ଚୁପ୍ ରହନ୍ତୁ। କାରଣ ବହୁତ ଲୋକ ଆଜି ହିତଶତ୍ରୁ ହେବେ, ଅପମାନ ଦେବା ପାଇଁ ଚେଷ୍ଟା କରିବେ। ରହିଲି, ନମସ୍କାର।